ଆପଣଙ୍କୁ ଆଜି ବସିଲେ ତାଙ୍କ ସିଂହାସନରେ ତା ସେବକକୁ ଟାଣିକି ନେଇ ଭାବକୁ ନିକଟ ଅଭାବକୁ ଦୂର ସେ କାଳିଆ ସାହାନ୍ତ କାଳିଆ ଠାକୁର ଆଜି ତାଙ୍କ ଆମେ ଆସିଥିଲୁ ଆମ କାମରେ ମାଙ୍କୁ ଡାକି ମାଙ୍କ ପାଖରେ ତା ପୂର୍ବରୁ ସେ ପ୍ରତିଷ୍ଠା ଦେଖନ୍ତୁ ଆମର ମାଙ୍କା ସାର୍ ଏ ହେଉଛି ଏ ଅଞ୍ଚଳର ଆଗକୁ ସୁନାମ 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 ହିଁ ହେବା ପାଇଁ ମହାପ୍ରଭୁଙ୍କର ହେଉଛି ଉନ୍ନତି ଉନ୍ନତି ହେଉ ସମସ୍ତେ ଯଶସ୍ୱୀ କୀର୍ତ୍ତିରେ ବିକାଶ କରନ୍ତୁ ଘରେ ଘରେ ଜଗନ୍ନାଥଙ୍କ ନାଁ ଆପଣମାନେ ପ୍ରସାର କରନ୍ତୁ କାଳିଆକୁ ତ ଏଠି ବସେଇଛନ୍ତି ମୁଁ ତ କାଳିଆ ପାଖରୁ ଆଇଛି କିନ୍ତୁ